Thank you.
ଓଡ଼ିଶା ମାଟି ଓଡ଼ିଶାର ଭୂମି ବୋଲି ଜାଣିଛୁ, ଓଡ଼ିଶା ପରମ୍ପରା ଯେ କେନ୍ଦ୍ର କଣ କହିବୁ ମାରି ନାହାନ୍ତି ନା ମଦ ପିଇଲେ ତିନିଟା ଭଲ ଆଉ ଭାଇ କ'ଣ ବୁଲିକି ହାତ ଜୋର ଦିଅ।
ତାଙ୍କର ଭାରତକୁ ନେଇ ମଞ୍ଚକୁ ଆଜି ଆସିବେ। ତେଣୁ ତୁ ଟିକେ ଏ ମଞ୍ଚରେ ଟିକେ ଝାଡୁ କରିଦେ, ଭଗବାନ ଆସିଯିବେ। ଟିକେ ଝାଡୁ କରିଦେଲୁ ହାରି ହବ ନା। ଭଗବାନ ଶଙ୍କର ପାର୍ବତୀ ଠାକୁରାଣୀ ମଞ୍ଚକୁ ଆସିବେ, ଟିକେ ମଞ୍ଚଟା ପରିଷ୍କାର କରିଦେବେ, ପରିଷ୍କାର କରିଦେବୁ। ଝାଡୁ କରିବା କଥା କହିଲେ ଝାଡା କରୁଛୁ, ପରିଷ୍କାର କରିବା କଥା କହିଲେ ପରିଷ୍କାର କରୁଛୁ। ଶଙ୍କର ଭଗବାନ ଠାକୁରାଣୀ ମଞ୍ଚକୁ ଆସିବେ, ମଞ୍ଚ ଟିକେ ସଫା କରିବେ। କିଏ ସଫା କରିବ? ମୁଁ ସଫା କରିବି, ମୁଁ ପ୍ରଧାନ ଆଜ୍ଞା।
Hari Krishna.
सुनना